ଏକ ସୁନ୍ଦର ଭାବଭକ୍ତି ଭରା ଭଜନ କରମ ଫଳ, ଯାହାକୁ ରଚନା କରିଛନ୍ତି କବି ଅଶୋକ କୁମାର ପତି, ଦହିଗାଁ 42 ମୌଜା କଟକ। ବିଷାଦ ମନରେ ଯେତେ ମୁଁ ଡାକିଲେ, ଦୂରେଇ ଦୂରେଇ ଯାଉଛ। କେମିତି ଶୁଣିବ ହେ ଚକା ନୟନ, କେମିତି ଶୁଣିବ ହେ ଚକା ନୟନ। ଜଞ୍ଜାଳ ତ ନିଜେ ଦେଇଛ, ଏତିକିରେ କିବା ମନ ବୁଝେ ନାହିଁ। ଅଧିକ ଅଧିକ ଲଦି ଚାଲିଛ, ନା କିଛି ଶୁଣୁଛ, ନା କିଛି କହୁଛ, ନା କିଛି ଶୁଣୁଛ, ନା କିଛି କହୁଛ। ମଣିଷ ଜୀବନ ଏଡ଼େ ହୀନିମାନ, ପାଖରୁ ଛାଡ଼େ ନା ଜଞ୍ଜାଳ। ଧନ ଦ୍ରବ୍ୟ ସୁନା କାମରେ ଆସେ ନା, ଏସବୁ ମାୟାର କମାଲ। ଗୋଡ଼େଇ ଗୋଡ଼େଇ ମରିବାଟା ସାର, ଗୋଡ଼େଇ ଗୋଡ଼େଇ ମରିବାଟା ସାର। ଲୋଭ ଦେଇ କେଉଁ ଲାଭ ପାଉଛ, ନା କିଛି ଶୁଣୁଛ, ନା କିଛି କହୁଛ, ନା କିଛି ଶୁଣୁଛ, ନା କିଛି କହୁଛ। ଆବର ଜଙ୍ଗମ ପଶୁ ପକ୍ଷୀ ତୃଣ, ସବୁ ଅବଦାନ ତୁମରି। ଦୁଃଖ ବେଳେ କୁହ କାହାକୁ ଡାକିବି, କିଏ ସେ ଶୁଣିବ ଗୁହାରି। ସବୁ ଜାଣି ଶୁଣି ନ ଜାଣିବା ପରି, ଶ୍ରୀମନ୍ଦିରେ ମୌନେ ବସିଛ। ନା କିଛି ଶୁଣୁଛ, ନା କିଛି କହୁଛ, ନା କିଛି ଶୁଣୁଛ, ନା କିଛି କହୁଛ। ଅନ୍ତରର ଲୋଭ ପାପଙ୍କର ବାପ, କିଛି ନ ନିଅନ୍ତି କେଶବ। ସେଇ ଲୋଭ ପାଇଁ ହନ୍ତସନ୍ତ ହୋଇ, କଲା କର୍ମ ଭୋଗେ ମାନବ। କେଉଁ କର୍ମ ଫଳେ ମୋ ଫଟା କପାଳେ, ସଂସାରର ସବୁ ଦୁଃଖ ଲେଖିଛ। ନା କିଛି ଶୁଣୁଛ, ନା କିଛି କହୁଛ, ନା କିଛି ଶୁଣୁଛ, ନା କିଛି କହୁଛ। ଜୟ ଜଗନ୍ନାଥ।